ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ପୁଣି ଥରେ ସ୍ୱାଗତ ତଥା ଅଭିନନ୍ଦନ। କଥାରେ ଅଛି, ଚାରୁ ହାସ୍ୟମୟୀ ଚାରୁ କଳାମୟୀ ଚାରୁ ଭାଷ୍ୟମୟୀ କଳା ଓ ସଂସ୍କୃତି ବିବଣ୍ଡିତ ପ୍ରଦେଶ ହେଉଛି ଉତ୍କଳ। ଏହି ଉତ୍କଳର ମୁରବୀ ହେଉଛନ୍ତି ଶ୍ରୀମନ୍ଦିରର ରତ୍ନ ସିଂହାସନରେ ବିରାଜିତ ପ୍ରଭୁ ଜଗତରନାଥ ଜଗନ୍ନାଥ। ଯଥାର୍ଥରେ ଆଜି ମୁଁ ଏହି ଭିଡ଼ିଓରେ ସେହି କଳା ଠାକୁରଙ୍କର ବେଶଭୂଷ ସମ୍ପର୍କରେ ଆଲୋଚନା କରିବାକୁ ଚାହିଁବି। ପ୍ରଥମେ ଆମେ ଜାଣିବା ଗଜାନନ ବେଶ ଅର୍ଥାତ୍ ହାତୀ ବେଶ। ଏହି ବେଶ ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥିରେ ପାଳିତ କରାଯାଇଥାଏ। ଦ୍ୱିତୀୟରେ ସୁନାବେଶ, ସାଧାରଣତଃ ସୁନାବେଶ ପ୍ରତ୍ୟେକ ମାସର ଏକାଦଶୀରେ କରାଯାଇଥାଏ, ଆଷାଢ଼ ମାସର ଶୁକ୍ଳ ଏକାଦଶୀ, ପୁଣି ଆଶ୍ୱିନ ମାସର ଶୁକ୍ଳ ଦଶମୀରେ ପ୍ରଭୁ ଦିଅଙ୍କର ସୁନାବେଶ ହୋଇଥାଏ। ତା'ପରେ ବଣଭୋଜି ବେଶ, ଏହି ବେଶ ଭାଦ୍ରବ ମାସ କୃଷ୍ଣ ଦଶମୀରେ କରାଯାଇଥାଏ। କାଳିୟଦଳନ ବେଶ ଭାଦ୍ରବ ମାସ କୃଷ୍ଣ ଏକାଦଶୀ ଦିନ କରାଯାଇଥାଏ। ପ୍ରଳମ୍ବାସୁରବଧ ବେଶ, ଏହି ବେଶ ଭାଦ୍ରବ ମାସ କୃଷ୍ଣ ଦ୍ୱାଦଶୀରେ କରାଯାଇଥାଏ। କୃଷ୍ଣ ବଳରାମ ବେଶ, ସାଧାରଣତଃ ଏହି ବେଶକୁ ଟିକେ ଅନ୍ୟତମ ମନାଯାଇଥାଏ, କାରଣ ଏଥିରେ ପ୍ରଭୁ ଜଗନ୍ନାଥ ବଳରାମଙ୍କ ପରି ମଧ୍ୟ ସଜେଇ ହୋଇଥାନ୍ତି। ଏହାକୁ ଭାଦ୍ରବ ମାସ କୃଷ୍ଣ ଦ୍ୱୈତ୍ରଶୀ ତିଥିରେ ପାଳନ କରାଯାଇଥାଏ। ବାଳି ବାମନ ବେଶ ଅର୍ଥାତ୍ ଏହି ବେଶରେ ପ୍ରଭୁ ଜଗନ୍ନାଥ ବାମନ ବେଶ ଧାରଣ କରିଥାନ୍ତି। ଏହା ଭାଦ୍ରବ ମାସ ଶୁକ୍ଳ ତ୍ରୟୋଦଶୀ ଦିନ ପାଳନ କରାଯାଇଥାଏ। ରାଧା ଦାମୋଦର ବେଶ, ଏହି ବେଶ ଆଶ୍ୱିନ ମାସ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ପ୍ରଭୁ ଧାରଣ କରିଥାନ୍ତି। ତା'ପରେ ହରିହର ବେଶ ଏଠାରେ ନାହିଁ, କିନ୍ତୁ ଏହି ଆପଣମାନେ ଜାଣିଥାନ୍ତୁ କି ଏହି ବେଶକୁ କାର୍ତ୍ତିକ ମାସର ସବୁ ସୋମବାର ଦିନ ଅର୍ଥାତ୍ ଅମାବାସ୍ୟା ଓ ଶୁକ୍ଳ ଦଶମୀ ମଧ୍ୟରେ ଯେଉଁ ସବୁ ସୋମବାର ପଡ଼ିଥାଏ ସେହି ସୋମବାରରେ ପ୍ରଭୁଙ୍କୁ ଧାରଣ କରାଯାଇଥାଏ। ଏହାପରେ ହେଉଛି ଠିଆ କିୟ ବେଶ, ଏହି ବେଶକୁ କାର୍ତ୍ତିକ ମାସ ଶୁକ୍ଳ ଏକାଦଶୀ ଦିନ ପ୍ରଭୁଙ୍କୁ ଧାରଣ କରାଯାଇଥାଏ। ଏହାପରେ ବାଙ୍କଚୂଡ଼ା ବେଶ, ଏହି ବେଶକୁ କାର୍ତ୍ତିକ ମାସ ଶୁକ୍ଳ ଦ୍ୱାଦଶୀରେ କରାଯାଇଥାଏ। ତ୍ରିବିକ୍ରମ ବେଶ, ସାଧାରଣତଃ ଏହି ବେଶକୁ ଟିକେ ଅନ୍ୟତମ ଏହି ବେଶର ଅନ୍ୟତମ ନାମ ଅଛି, କାରଣ ତ୍ରିବିକ୍ରମ ହେଉଛନ୍ତି ପ୍ରଭୁର ଏକ ରୂପ ଯେଉଁଥିରେ କି ପ୍ରଭୁ ଶତ୍ରୁ ସଂହାର କରିଥାନ୍ତି। ଏହି ବେଶକୁ କାର୍ତ୍ତିକ ମାସ ଶୁକ୍ଳ ତ୍ରୟୋଦଶୀ ଦିନ ଗ୍ରହଣ କରାଯାଇଥାଏ। ଏହାପରେ ଡାଳିକିଆ ବେଶ, ଏହାର ଅନ୍ୟ ନାମ ହେଉଛି ଲକ୍ଷ୍ମୀ ନୃସିଂହ ବେଶ ଏବଂ କେହି ମଧ୍ୟ ଲକ୍ଷ୍ମୀ ନାରାୟଣ ମଧ୍ୟ କହିଥାନ୍ତି। ଏହି ବେଶକୁ କାର୍ତ୍ତିକ ମାସ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଧାରଣ କରାଯାଇଥାଏ। ଆପଣ ଦେଖୁଥିବେ ଲକ୍ଷ୍ମୀ ନାରାୟଣ ବେଶ ମଧ୍ୟ ଏଇଠି ଅଛି। ଏହାପରେ ନାଗାର୍ଜୁନ ବେଶ, ନାଗାର୍ଜୁନ ବେଶ ସାଧାରଣତଃ କାର୍ତ୍ତିକ ମାସ ମାଳତିଥିରେ କରାଯାଇଥାଏ। ମାଳତିଥି କ'ଣ ପାଇଁ ନା, ସାଧାରଣତଃ ନାଗାର୍ଜୁନ ବେଶ 50 ବର୍ଷରେ ଥରେ କରାଯାଇଥାଏ। ଏହି ବେଶର ଦର୍ଶନ କରିବା ଭକ୍ତଙ୍କ ପକ୍ଷେ ବହୁ ଆଶାର କଥା, କାରଣ ନାଗାର୍ଜୁନ ବେଶ ପ୍ରଭୁ ସବୁବେଳେ ଧାରଣ କରନ୍ତି ନାହିଁ। 50 ବର୍ଷରେ ଥରେ ଯେବେ ମାଳତିଥି ପଡ଼େ ସେବେ ପ୍ରଭୁ ଜଗନ୍ନାଥ ନାଗାର୍ଜୁନ ବେଶ ଧାରଣ କରିଥାନ୍ତି। ତା'ପରେ ରାଜା ରାଜେଶ୍ୱର ବେଶ, ଏହି ବେଶ ସାଧାରଣତଃ କାର୍ତ୍ତିକ ମାସ ପୂର୍ଣ୍ଣିମା ତିଥିରେ ଗ୍ରହଣ କରାଯାଇଥାଏ। ଶ୍ରାଦ୍ଧ ବେଶ, ଆପଣ ଦେଖୁଥିବେ ଶ୍ରାଦ୍ଧ ବେଶରେ ତିନି ଠାକୁର ଧଳା ରଙ୍ଗର ବସ୍ତ୍ର ଧାରଣ କରିଛନ୍ତି। ଏହା ସାଧାରଣତଃ ମାର୍ଗଶୀର ମାସ କୃଷ୍ଣ ଚତୁର୍ଦ୍ଦଶୀ ଅମାବାସ୍ୟା ଓ ପ୍ରତିପଦା ଦିନ ପାଳନ କରାଯାଇଥାଏ। ଏହାପରେ ଘୋଡ଼ାଲାଗି ବେଶ, ଏହି ବେଶ ଶୁକ୍ଳ ଷଷ୍ଠୀ ଠାରୁ ଶ୍ରୀପଞ୍ଚମୀ ଅର୍ଥାତ୍ ମାର୍ଗଶୀର ମାସରେ ହିଁ ବ୍ୟବହାର କରାଯାଇଥାଏ। ଏହାପରେ ମକର ଚଉରାଶୀ ବେଶ, ଏହାକୁ ମକର ଚୋଳ ବେଶ ମଧ୍ୟ କୁହାଯାଏ। ଏହା ପ୍ରତିବର୍ଷ ମକର ସଂକ୍ରାନ୍ତି ଦିନ ଗ୍ରହଣ କରାଯାଇଥାଏ। ପୌଷାଭିଷେକ ମାସ, ପୌଷ ମାସରେ ଏହି ବେଶ ଧାରଣ କରାଯାଇଥିବାରୁ ଏହାକୁ ପୌଷାଭିଷେକ ବେଶ ବୋଲି କୁହାଯାଏ। ଏହା ସାଧାରଣତଃ ପୌଷ ପୂର୍ଣ୍ଣିମାରେ ପ୍ରଭୁ ଧାରଣ କରିଥାନ୍ତି। ଏହାପରେ ପଦ୍ମ ବେଶ, ପଦ୍ମ ପରି ସଜ ହୋଇଥିବାରୁ ଏହି ବେଶର ନାମ ହେଉଛି ପଦ୍ମ ବେଶ। ଏହାକୁ ମାଘ ମାସ ପ୍ରତ୍ୟେକ ବୁଧବାର ଓ ଶନିବାର ଅମାବାସ୍ୟା ପୂର୍ଣ୍ଣିମା ଓ ପଞ୍ଚମୀ ମଧ୍ୟରେ କରାଯାଇଥାଏ। ଏହାପରେ ଗଜ ଉଦ୍ଧାରଣ ବେଶ, ଏହି ବେଶ ସାଧାରଣତଃ ମାଘ ମାସ ପୂର୍ଣ୍ଣିମା ଦିନ ଗ୍ରହଣ କରାଯାଇଥାଏ। ଚଚେରି ବେଶ, ଏହି ବେଶ ଫାଲ୍ଗୁନ ମାସ ଶୁକ୍ଳ ନବମୀ ଠାରୁ ପୂର୍ଣ୍ଣିମା ମଧ୍ୟରେ ପ୍ରଭୁ ଧାରଣ କରିଥାନ୍ତି। ରଘୁନାଥ ବେଶ, ଏହି ବେଶ ପ୍ରତ୍ୟେକ ଚୈତ୍ର ମାସରେ
ଶୁକ୍ଳ ନବମୀ ଦିନ ପାଳନ କରାଯାଇଥାଏ। ଏହାପରେ ଆସୁଛି ଚନ୍ଦନ ଲାଗି ବେଶ। ସାଧାରଣତଃ ଏହି ବେଶ ଜ୍ୟେଷ୍ଠ ମାସର କୃଷ୍ଣ ନବମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଳିତ ହୋଇଥାଏ। ଅବକାଶ ବେଶ, ବଡ଼ସିଂହାର ବେଶ ଏବଂ ଗିରିଗୋବର୍ଦ୍ଧନ ବେଶ। ସାଧାରଣତଃ ବଡ଼ସିଂହାର ବେଶ ଏବଂ ଅବକାଶ ବେଶ ପ୍ରଭୁ ପ୍ରତିଦିନ ଧାରଣ କରିଥାନ୍ତି, କିନ୍ତୁ ଗିରିଗୋବର୍ଦ୍ଧନ ବେଶ ଏକ ବିଶେଷ ପର୍ବରେ ଧାରଣ କରିଥାନ୍ତି ପ୍ରଭୁ, ଯାହାକୁ ଗିରିଗୋବର୍ଦ୍ଧନ ବେଶକୁ କୃଷ୍ଣଙ୍କ ଅନ୍ୟ ବେଶ ସହ ତୁଳନା କରାଯାଇଥାଏ। ଝୁଲଣ ସନ୍ଧ୍ୟା ବେଶ, ଏହା ଶ୍ରାବଣ ସନ୍ଧ୍ୟାରେ ପ୍ରଭୁ ଧାରଣ କରିଥାନ୍ତି। ଆଡ଼କୀୟ ବେଶ ଏବଂ ସେନାପଟା ବେଶ, ଆଡ଼କୀୟ ବେଶ ଏବଂ ସେନାପଟା ବେଶ ସାଧାରଣତଃ ପହଣ୍ଡି ହେବା ସମୟରେ କରାଯାଇଥାଏ। ଆଡ଼କୀୟ ବେଶ ପ୍ରଭୁଙ୍କର ଏକ ଅନ୍ୟତମ ବେଶ ଅଟେ। ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ମହାପ୍ରଭୁଙ୍କ ଏହି ବେଶଭୂଷା ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ଶେୟାର୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।